ନାରୀ, ହଁ ମୁଁ ନାରୀ, ମୁଁ ସମ୍ମାନିତା, ମୁଁ ସର୍ବପୂଜିତା, ମୁଁ ସର୍ବଂସହା, ପୁଣି ମୁଁ ଜଗତ ଜିତା। ମୁଁ ଖାଦ୍ୟ ପରସିଲା ବେଳେ ଜନନୀ, ମୁଁ ସ୍ନେହଦାତ୍ରୀ ଭଗିନୀ, ପୁଣି ସୁମନ୍ତ୍ରାଦାୟିନୀ ପତ୍ନୀ। ମୋର ସବୁଠୁ ମଧୁର ପରିଚୟ ମା। ମୋର କେତେ ରୂପ ଆଉ କେତେ ଭୂମିକା। ମୁଁ ସୃଷ୍ଟିର ଆଧାର, ମୁଁ ଚାହିଁଲେ ଇତିହାସ ସୃଷ୍ଟି କରେ, ଆଉ ଚାହିଁଲେ ତାକୁ ବଦଳାଇ ବି ପାରେ। ହଁ, ମୁଁ ନାରୀ। ମୁଁ କେବଳ ପୁରୁଷର ଶଯ୍ୟାଶାୟିନୀ ନୁହେଁ, ମୁଁ ସବୁ କ୍ଷେତ୍ରରେ ଆଗୁଆ। ମୁଁ ସୁଖ, ସମ୍ପତ୍ତି ଆଉ ବୈଭବର ପ୍ରତୀକ। ମୁଁ କୋମଳ କିନ୍ତୁ ଦୁର୍ବଳ ନୁହେଁ। ମୁଁ ଶକ୍ତି ସ୍ୱରୂପା। ମୋ ସତୀତ୍ୱ ଆଗରେ ମରଣ ବି ହାର ମାନିଛି। ହଁ, ମୁଁ ନାରୀ। ମୁଁ ସାମୁକାରୀ ମୁକ୍ତା। ମୁଁ ଆଦିଶକ୍ତି ମା ଦୁର୍ଗା। ମୁଁ ସ୍ନେହମୟୀ। ମୋ ସ୍ନେହର ପ୍ରତୀକ ମୋ ପଣତ କାନି। ମୁଁ ଦୟାମୟୀ, ପୁଣି କେବେ ରୁଦ୍ରାଣୀ। ସେଥିପାଇଁ ତ ମହର୍ଷି ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ଅର୍ଥାତ୍ ଯେଉଁଠି ଜଣେ ନାରୀଙ୍କୁ ପୂଜା କରାଯାଏ, ସେଠାରେ ସମସ୍ତ ଦେବାଦେବୀ ବାସ କରନ୍ତି। କାରଣ ଜଣେ ନାରୀ ହିଁ ଗୃହଲକ୍ଷ୍ମୀ। ହଁ, ମୁଁ ନାରୀ।